ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ହୁ ଅନ୍ ଦ ଗୋଲ୍ଡ ମେଡାଲ ଇନ୍ ମେନ୍ସ F46 ଜେଭଲିନ୍ ଥ୍ରୋ 8 ୱାର୍ଲ୍ଡ ପାରା ଆଥଲେଟିକ୍ସ ଚମ୍ପିଅନସିପ୍ 2019। F46 ଜେଭଲିନ୍ ଥ୍ରୋ 8 ୱାର୍ଲ୍ଡ ପାରା ଆଥଲେଟିକ୍ ଚମ୍ପିଅନସିପ୍ 2019ରେ ଇଣ୍ଡିଆର କେଉଁ ପ୍ଲେୟାର ଗୋଲ୍ଡ ମେଡାଲ ଜିତିଛନ୍ତି, ଯାହାର ଆନ୍ସର୍ ହେଉଛି ଅପସନ୍ ଏ ସୁନ୍ଦର ସିଂ ଗୁର୍ଜାର। ତାଙ୍କ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା, ତାଙ୍କ ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ସୁନ୍ଦର ସିଂ ଗୁର୍ଜାର ସିଏ ହେଉଛନ୍ତି ଜୟପୁର ରାଜସ୍ଥାନର ପ୍ଲେୟାର, ସ୍ପୋର୍ଟସ୍ ଆଥଲେଟିକ୍ସ ତାଙ୍କର ଇଭେଣ୍ଟ ହେଉଛି ଜେଭଲିନ୍ ଡିସ୍କସ୍ ଥ୍ରୋ ସର୍ଟଫୁଟ ଥ୍ରୋ। ୱାର୍ଲ୍ଡ ପାରା ଆଥଲେଟିକ୍ ଚମ୍ପିଅନସିପ୍ 2019 ଇନ୍ ଦୁବାଇ। ୱାର୍ଲ୍ଡ ପାରା ଆଥଲେଟିକ୍ ଚମ୍ପିଅନସିପ୍ ଯଦି କ୍ୱେଶ୍ଚିନ୍ସ ଆସୁଛି କେଉଁଠାରେ ଖେଳାଯାଇଥିଲା, 2019 ଦୁବାଇରେ ଖେଳାଯାଇଥିଲା। ଦୁବାଇ ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସର ସବୁଠୁ ବଡ଼ ସହର, କ୍ୟାପିଟାଲ ହେଉଛି UAE-ର ଆବୁଧାବି। ନେକ୍ସଟ ଆମେ ଡିସ୍କସ୍ କରିବା ୱାର୍ଲ୍ଡ ପାରା ଆଥଲେଟିକ୍ସ କ'ଣ। ୱାର୍ଲ୍ଡ ପାରା ଆଥଲେଟିକ୍ସ ଚମ୍ପିଅନସିପ୍ ୱାର୍ଲ୍ଡ ପାରା ଆଥଲେଟିକ୍ସ ଚମ୍ପିଅନସିପ୍ ନନ୍ ଏ ଦ IPC ଆଥଲେଟିକ୍ ଚମ୍ପିଅନସିପ୍ 1994-2017 IPC ଆଥଲେଟିକ୍ ଚମ୍ପିଅନସିପ୍ ଭାବରେ ତାକୁ ସମସ୍ତେ ଜାଣୁଥିଲେ। ଦେନ୍ ତାର ନାମ ଚେଞ୍ଜ କରାଗଲା, ୱାର୍ଲ୍ଡ ପାରା ଆଥଲେଟିକ୍ସ ଚମ୍ପିଅନସିପ୍ 2017 ପରେ ରଖାଗଲା। ଦି ଫାର୍ଷ୍ଟ IPC ଆଥଲେଟିକ୍ସ ୱାର୍ଲ୍ଡ ଚମ୍ପିଅନସିପ୍ ୱେଆର୍ ହେଲ୍ଡ ଇନ୍ ବର୍ଲିନ୍ ଜର୍ମାନୀ ଇନ୍ 1994। ପ୍ରଥମ ଥର ୱାର୍ଲ୍ଡ ପାରା ଆଥଲେଟିକ୍ସ ଚମ୍ପିଅନସିପ୍ କେଉଁଠାରେ ଖେଳାଯାଇଥିଲା, ଜର୍ମାନୀର ବର୍ଲିନ୍ରେ 1994ରେ ଖେଳାଯାଇଥିଲା। ଓକେ, ଦେନ୍ ଆମେ ଦେଖିବା ସ୍ପୋର୍ଟସ୍ କ'ଣ ରହୁଛି ଆଥଲେଟିକ୍ସ। ଏଥିରେ ରହୁଛି ରନିଂ, ଜମ୍ପିଂ, ଥ୍ରୋଇଂ ଏବଂ ୱାକିଂ। ଫାଉଣ୍ଡେଡ୍ କେବେ ହେଇଥିଲା, 1994ରେ। ନେକ୍ସଟ, ପବ୍ଲିକ୍ ସର୍ଭିସ୍ ବ୍ରଡ଼କାଷ୍ଟିଂ ଡେ ଇଜ୍ ସେଲିବ୍ରେଟେଡ୍ ଅନ୍ ହ୍ୱିଚ୍ ଡେଟ୍। ପବ୍ଲିକ୍ ସର୍ଭିସ୍ ବ୍ରଡ଼କାଷ୍ଟିଂ ଡେ କେଉଁ ଦିନ ପାଳନ କରାଯାଇଥାଏ, ନଭେମ୍ବର 12। ଏହା କାହିଁକି ପାଳନ କରାଯାଇଥାଏ, ଦି ଡେ ଇଜ୍ ଅବଜର୍ଭଡ୍ ଇନ୍ ରି ମେମୋରେନ୍ସ ଅଫ୍ ଦ ଫାଦର୍ ଅଫ୍ ଦ ନେସନ୍ ମହାତ୍ମା ଗାନ୍ଧୀ ଭିଜିଟ୍ ଟୁ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟୁଡ଼ିଓ ଇନ୍ ଡେଲ୍ଲୀ ଫର୍ ଦ ଫାର୍ଷ୍ଟ ଆଣ୍ଡ ଦ ଲାଷ୍ଟ ଟାଇମ୍। ପ୍ରଥମ ଥର ଏବଂ ଶେଷ ଥର ପାଇଁ ମହାତ୍ମା ଗାନ୍ଧୀ ଦିଲ୍ଲୀ ରୋଡ଼ ରେଡ଼ିଓ ଷ୍ଟୁଡ଼ିଓକୁ ଭିଜିଟ୍ କରିଥିଲେ 1947 ନଭେମ୍ବର 12ରେ, ଯେଉଁ ଦିନଟାକୁ ମନେ ରଖିବା ପାଇଁ ନଭେମ୍ବର 12କୁ ପବ୍ଲିକ୍ ସର୍ଭିସ୍ ବ୍ରଡ଼କାଷ୍ଟିଂ ଡେ ଭାବରେ ପାଳନ କରାଯାଇଥାଏ। ହ୍ୱିଚ୍ ସିଟି ଅର୍ଗାନାଇଜ୍ ଦ ଇଣ୍ଡିଆ ଏସିଆନ୍ ବିଜନେସ୍ ସମିଟ୍ 2019। କେଉଁ ସହରରେ ଇଣ୍ଡିଆ ଏସିଆନ୍ ବିଜନେସ୍ ସମିଟ୍ ଅର୍ଗାନାଇଜ୍ କରାଗଲା 2019, ଯାହାର ଆନ୍ସର୍ ହେଉଛି ନ୍ୟୁ ଡେଲ୍ଲୀ। ଅପସନ୍ ଏ ଆନ୍ସର୍, ଇଣ୍ଡିଆ ଏସିଆନ୍ ବିଜନେସ୍ ସମିଟ୍ 2019 ୱାଜ୍ ହେଲ୍ଡ ଇନ୍ ନ୍ୟୁ ଡେଲ୍ଲୀ ଅନ୍ ନଭେମ୍ବର 11-12। 11 ଏବଂ 12 ତାରିଖ ନଭେମ୍ବର ଏହି ସମିଟ୍ ଦିଲ୍ଲୀରେ କରାଯାଇଥିଲା। ମୋଟୋ କ'ଣ ଥିଲା ଦେଖନ୍ତୁ, ଦି ଥିମ୍ ଅଫ୍ ଦି ସମିଟ୍ ୱାଜ୍, ଦି ଥିମ୍ କ'ଣ ରଖାଯାଇଥିଲା, ଟୁଡେ ଟମୋରୋ ଟୁଗେଦର। ନ୍ୟୁ ଦିଲ୍ଲୀ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଷ୍ଟାବ୍ଲିଶ୍ଡ ହେଇଥିଲା 1911ରେ, ଚିଫ୍ ମିନିଷ୍ଟର ହେଉଛନ୍ତି ଅରବିନ୍ଦ କେଜରିୱାଲ, ଆମ ଆଦମୀ ପାର୍ଟିର 14 ଫେବୃଆରୀ 2015ରୁ ସେ ଚିଫ୍ ମିନିଷ୍ଟର ଭାବରେ ଅଛନ୍ତି। ନେକ୍ସଟ, ଏସିଆନ୍ ବିଷୟରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଜାଣିବା। ଏସିଆନ୍ ଷ୍ଟାଣ୍ଡ ଫର୍ ଆସୋସିଏସନ୍ ଅଫ୍ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍। ଇଣ୍ଡିଆ ଇଜ୍ ନଟ୍ ଏ ମେମ୍ବର ଅଫ୍ ଏସିଆନ୍ ଏଜ୍ ଇଟ୍ ଇଜ୍ ଏ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅର୍ଗାନାଇଜେସନ୍। ଇଣ୍ଡିଆ ଏହାର ଗୋଟିଏ ମେମ୍ବର ନୁହେଁ, କାରଣ ଏହା ଗୋଟିଏ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ର ଅର୍ଗାନାଇଜେସନ୍। ଇଣ୍ଡିଆ ଇଜ୍ ଏ ଆସୋସିଏସନ୍ ଅଫ୍ 10 ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍, ଏହା ଗୋଟିଏ ସଂଗଠନ 10ଟି ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ମାନଙ୍କର। ସେ କଣ୍ଟ୍ରି ମାନେ କ'ଣ କ'ଣ ଦେଖନ୍ତୁ, ବ୍ରୁନେଇ, କାମ୍ବୋଡ଼ିଆ, ଇଣ୍ଡୋନେସିଆ, ଲାଓସ୍, ମାଲେସିଆ, ମ୍ୟାମାର, ଫିଲିପାଇନ୍, ସିଙ୍ଗାପୁର, ଥାଇଲାଣ୍ଡ, ଭିଏତନାମ। ଏଷ୍ଟାବ୍ଲିଶ୍ଡ ଅନ୍ 8 ଅଗଷ୍ଟ 1967 ଅଗଷ୍ଟ 8ରେ ଏହାର ଏଷ୍ଟାବ୍ଲିଶ୍ ହେଇଥିଲା। ଇଟ୍ସ ହେଡ଼କ୍ୱାର୍ଟର ବେଷ୍ଟ ଇନ୍ ଜାକାର୍ଟା ଇଣ୍ଡୋନେସିଆ, ଇଣ୍ଡୋନେସିଆର ଜାକାର୍ଟାରେ ଏହାର ହେଡ଼କ୍ୱାର୍ଟର ରହିଛି। ନେକ୍ସଟ, ହ୍ୱିଚ୍ ଷ୍ଟେଟ୍ ରିସେଣ୍ଟଲି ଗଟ୍ ଇଟ୍ସ ଫାର୍ଷ୍ଟ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ୍ ଷ୍ଟେସନ୍। ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ୍ ଷ୍ଟେସନ୍ କେଉଁଠାରେ ରିସେଣ୍ଟଲି କରାଯାଇଛି, କେଉଁ ଷ୍ଟେଟ୍ ଦ୍ୱାରା, ଯାହାର ଆନ୍ସର୍ ହେଉଛି ତେଲେଙ୍ଗାନା। ଏଟ୍ ମେଡ଼ିପାଲି ଇନ୍ ହାଇଦ୍ରାବାଦ, ହାଇଦ୍ରାବାଦ ତେଲେଙ୍ଗାନାର କ୍ୟାପିଟାଲ, ହାଇଦ୍ରାବାଦର ମେଡ଼ିପାଲିରେ ଏହା କରାଯାଇଛି। ଦି ପୋଲିସ୍ ଷ୍ଟେସନ୍
was designed and built in collaboration with NGO Bachpan Bachao Andolan BBA. गोटे NGO संस्था तंगर रही NGO संस्था कौन नॉन गवर्नमेंटल ऑर्गेनाइजेशन बीटी बचपन बचाओ ऑर्गेनाइजेशन ताहा द्वारा यार डिजाइन एवं तैयारी करा जाई यार फाउंडर हो नोबेल प्राइज जीति थिबा कैलाश सत्यार्थी द्वारा यह करा जाई वर्तमान देखिबा तेलंगाना विषय आउ किछि इंपोर्टेंट पॉइंट फॉर्मेशन हेछि 2 June 2014 यह आंध्रप्रदेश डिवाइड हो तेलंगाना है कैपिटल रही है कैपिटल एवं लार्जेस्ट सिटी होगी हैदराबाद डिस्ट्रिक्ट 33 चीफ मिनिस्टर के चंद्रशेखर राव टीआरएस रो ऑफिशियल लैंग्वेज होगी तेलुगु हैदराबाद करेंटली आंध्रप्रदेश एवं तेलंगाना रो कैपिटल रही व्हाट डिड द गवर्नर गवर्नमेंट रिसेंटली लॉन्च चीफ मिनिस्टर सेप्टिक टैंक क्लीनिंग स्कीम यार आंसर होची दिल्ली दिल्ली रो मुख्यमंत्री अरविंद केजरीवाल यहाँ को घोषणा कर जो टैंक रही सफा करने 80 टैंक डीजेपी द्वारा दिया जीवो दिल्ली जल बोर्ड द्वारा एथिरे टैंक जो टैंक रही सफा करने ट्रेंड वर्कर मध्य दिया जीवो प्रोवाइड करा जीवो दिल्ली रो समस्त सेप्टिक टैंक रो सफा एमाने करिवे दिल्ली रो जे कोनसी लोको तांको कॉल करिकी एई ट्रक मानको रो सफा करा जिवार मुख्यमंत्री घोषणा करछन्दि नेक्स्ट होची क्वेश्चंस ऑफ द डे हु बिकम द न्यू प्रेसिडेंट ऑफ श्रीलंका श्रीलंका रो न्यू प्रेसिडेंट किए हेछन्ति तहार आंसर आपनको कमेंट करिया पई पडिबो धन्यवाद आजर वीडियो रे विदाई नउची वंदे मातरम।